ସ୍ନାନ ପୂର୍ଣ୍ଣିମା ଠାରୁ ତେର ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଶିଳା ବ୍ରହ୍ମକ୍ଷେତ୍ର ଅଲାରନାଥ। ଦାରୁ ବ୍ରହ୍ମଙ୍କ ପ୍ରତି ବଦଳରେ ଶିଳା ବ୍ରହ୍ମଦେବେ ଭକ୍ତଙ୍କୁ ଦର୍ଶନ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡ଼ୁଥିବା ଅନବସରର ତେର ଦିନ ମଧ୍ୟରୁ ଗୋଟିଏ ଦିନ ଶିଳା ବ୍ରହ୍ମଙ୍କୁ ଦର୍ଶନ କଲେ ସମାନ ପରିମାଣରେ ପୁଣ୍ୟ ମିଳିଥାଏ। ତେବେ ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂରତୀ। ସ୍ନାନ ବେଦୀର ଉପରେ ସେ ଆଠ ସୁବାଶିଷ ଗରା ଜଳରେ ସ୍ନାନ କରିବେ ବିଶ୍ୱନୀୟତା। ସ୍ନାନ ବେଦୀରୁ ଅନବସର ପିଣ୍ଡିରେ ବିଜେ କରିବେ ଚତୁର୍ଦ୍ଧାମୂରତୀ। ତେର ଦିନ ବ୍ୟାପୀ ଅନବସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ନୀତି ସେବା କରିବେ ଦୈତପତି ସେବକ। ଅନବସର ତେର ଦିନ ବ୍ୟାପୀ ଶ୍ରୀମନ୍ଦିରରେ ମିଳିବନି ମହାପ୍ରଭୁଙ୍କ ଦର୍ଶନ, ରତ୍ନ ବେଦୀରେ ପୂଜା ପାଇବେ ପଠେଦିଅ। ତେର ଦିନ ବ୍ୟାପୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି। ଦାରୁ ବ୍ରହ୍ମ ବଦଳରେ ଶିଳା ବ୍ରହ୍ମଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ଚତୁର୍ଦ୍ଧା ମୂରତୀଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ଥିବା ମନ ଶିଳା ବ୍ରହ୍ମ ପ୍ରଭୁ ଅଲାରନାଥ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ ଭକ୍ତ। ପ୍ରଭୁଙ୍କୁ ଦର୍ଶନ କରିବା ଓ ପ୍ରଭୁଙ୍କ ପ୍ରିୟ କ୍ଷୀରି ଭୋଗ ପାଇଁ କୃତାର୍ଥ ମଣିବେ ଲକ୍ଷ ଲକ୍ଷ ଭକ୍ତ। ଶୃଙ୍ଖଳିତ ଅନବସର ନୀତି ପାଇଁ ଶେଷ ହୋଇଛି ପ୍ରସ୍ତୁତି ବୈଠକ। ଅଣସର ଦର୍ଶନ ହେଉଛି ପରମ୍ପରା, ଯେ ଶ୍ରୀଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଦର୍ଶନରୁ ବଞ୍ଚିତ ହୋଇ ସମୁଦ୍ରରେ ଝାସ ଦେବା ପାଇଁ ଯାଇଥିଲେ, ଦକ୍ଷିଣ ସାଇଡ଼ରେ ଯେଉଁ ସମୁଦ୍ର ଅଛି। ସେହି ଦିନଠାରୁ ମହାପ୍ରଭୁଙ୍କର ଯେଉଁ ଚୈତନ୍ୟ ମହାପ୍ରଭୁ ଆସି ଅଲାରନାଥଙ୍କୁ ଏଠି ଦର୍ଶନ କରିଥିଲେ, ଦର୍ଶନ କଲା ପରେ ଯେଉଁ ଭାବଭକ୍ତିରେ ମହାପ୍ରଭୁ ଏଠି ଦଣ୍ଡାୟମାନ କରିଥିଲେ, ଦଣ୍ଡାୟମାନ କଲା ପରେ ମହାପ୍ରଭୁ ପଥରେ ଅଙ୍ଗସ୍ପର୍ଶ ହୋଇ ପଥର ତରଳି ଯାଇଛି, ଅଦ୍ୟାବଧି ବି ସେ ପଥର ଅଛି। ସବୁ ବଙ୍ଗୀୟ ଭକ୍ତମାନେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନରୁ ଏ 15 ଦିନ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିକି ଜଗନ୍ନାଥଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରନ୍ତି। ତେବେ ଆସନ୍ତା ଜୁନ୍ 22 ତାରିଖରୁ ପଡ଼ୁଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। 23 ତାରିଖରେ ଅନବସର ଦର୍ଶନ ଦେବେ ପ୍ରଭୁ ଅଲାରନାଥ। ପ୍ରଭୁଙ୍କ ଶୃଙ୍ଖଳିତ ଅନବସର ଦର୍ଶନ ପାଇଁ ମନ୍ଦିର ପରିବେଶରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମସ୍ତ ଜନପ୍ରତିନିଧି, ବ୍ରହ୍ମଗିରି ବ୍ଲକର ସମସ୍ତ ବିଭାଗର ଅଧିକାରୀ, ତହସିଲଦାର, ସେବାୟତ, ସମାଜସେବୀ, ମନ୍ଦିର କମିଟି, ଗ୍ରାମ୍ୟ କମିଟି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। 23 ତାରିଖ ଭୋର 4ଟାରେ ଖୋଲିବ ଦ୍ୱାର, 5ଟା ପରେ ଆରମ୍ଭ ହେବ ସାଧାରଣ ଦର୍ଶନ। ନିରବିଚ୍ଛିନ୍ନ ସେବା ପାଇଁ ମରାମତି, ରାସ୍ତା ମରାମତି, ଶୌଚାଳୟ, ଡ୍ରେନେଜ୍ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଉପଜିଲ୍ଲାପାଳ ଆଲୋଚନା କରିଥିଲେ। ମୁଖ୍ୟତଃ ଅନବସର ସମୟରେ ରନ୍ଧା ଯାଉଥିବା ପ୍ରଭୁଙ୍କ ଅନ୍ନପ୍ରସାଦ ଓ କ୍ଷୀରି ସଠିକ୍ ମାନ ରଖିବା ସହ ଉଚିତ ମୂଲ୍ୟରେ ପ୍ରଦାନ କରିବାକୁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ। ସବୁ ପ୍ରକାର ଗୋଟେ କାର୍ଯ୍ୟକ୍ରମକୁ ସହାୟତା କରିବା କଥା, ସେହି ସହାୟତା କି ପ୍ରକାର କରିବେ ସେହି ଅନୁସାରେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ରିଭ୍ୟୁ କରାହେଉଥିଲା। ତେଣୁ ବିଗତ ବର୍ଷର ଯାହା ଯାହା କାମ ସୁଚାରୁରୂପେ ପରିଚାଳନା କରିଥିଲେ ସବୁ ଡିପାର୍ଟମେଣ୍ଟ, ସେହି ଅନୁସାରେ ହିଁ ଉପସ୍ଥାପନ ହୋଇଥିଲା। ତତ୍ସହିତ ଆଉ କିଛି ମଧ୍ୟ ଯାହା ଗତ ବର୍ଷର ଅସୁବିଧାକୁ ଏ ବର୍ଷ କେମିତି ଆମେ ସୁବିଧା କରିପାରିବା ସେଇ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଅର୍ପଣ କରାହେଇଛି। ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ ଅନୁସର ଘରକୁ ଯାଆନ୍ତି ଏବଂ ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନକରି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଅଲାରନାଥଙ୍କ ଯେଉଁ ଦର୍ଶନ ଅଛି ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବା ଗହଳି ଅଧିକା ଅଧିକା ହେଉଛି। ତେଣୁ ସେହି ପରିପ୍ରେକ୍ଷୀରେ ପୂର୍ବ ବର୍ଷ ପରି ଯେମିତି ଆମେ ପ୍ରସ୍ତୁତି ବୈଠକ କରୁ, ଏଥର ବି ଆଉ ଟିକେ ତାକୁ ଯାହା ବି ପୂର୍ବ ବର୍ଷରେ ହେଇଥିଲା ତାଠୁ କିଛି ଉନ୍ନତ ଧରଣର କରିବା ବା ଇମ୍ପ୍ରୁଭମେଣ୍ଟ କରିବା, ତାପରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର, ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ବର୍ଗ ସମସ୍ତଙ୍କୁ ଆମେ ଡାକି ଆଜି ଆଲୋଚନା କରିଥିଲୁ। ଯେମିତି ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଗୁଡ଼ୁଗୁଡ଼ି ରହିଛି, ଆମର ପ୍ରଥମ କାର୍ଯ୍ୟ ରହିବ ଯେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କେ ଯେମିତି ତାଙ୍କର ପାଦ ଯେଉଁ ମନ୍ଦିର ପ୍ରାଙ୍ଗଣରେ ରହୁଛି ସେଠାରେ ଯେମିତି ଖରାରେ ସେ ଛିଡ଼ା ହେଇପାରୁନାହାନ୍ତି କି ଚାଲିପାରୁନାହାନ୍ତି, ତା ପାଇଁ ଆମର ଗୋଟେ ନୂଆ ସିଷ୍ଟମ R&B କି କହି କରିଛୁ ଯେ ମେଟ୍ ପକାହବ, ମେଟ୍ରେ ଓଦା କଣ୍ଟିନ୍ୟୁଅସଲି ଓଦା ରହିବ, ସୋ ଦ୍ୟାଟ୍ ଯେ ଲୋକମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ସେ ଚାଲିବାରେ କୌଣସି ଅସୁବିଧା ହେବନି। ତେବେ ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟାକୁ ବୃଦ୍ଧି ପାଇବାର ଆଶଙ୍କା କରିଛି ପ୍ରଶାସନ, ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।